ओडिशार राजधानी भुवनेश्वर एवं से भुवनेश्वर सारा भारतवर्ष में मंदिर मालिनी सहर रूपे बेस परिचित कहीं से भुवनेश्वर में कहीं केते कालू बहु प्राचीनतम मंदिर गढ़ी उठिला जहाँकि आज सारा भारतवर्ष में बेस सुपरिचित मध्य 64 जोगिनी मंदिर महामाया मंदिर अन्यतम से महामाया मंदिर को तंत्रपीठ रूपे विवेचना कराए तो कहुए ये महामाया मंदिर में बहु मुनि ऋषिगण तंत्र साधना कर शिव शक्ति उपासना कर बहु समस्या समाधान पर यू बहु लोक आई आसी चलू आज विषय से महामाया मंदिर विषय किसी जाना और सेठिकार लोक पचारि बुझा से महामाया मंदिर और 64 जोगिनी मंदिर महिमा विषय रोचंदी भुवनेश्वर आगुर के आसले अनुभूति आपण माँ किसी अनुभूति फील कले खुशी देखिले आगुर शुणी माँ विषय जोटा देखिले आउ किसी अनुभूति शुणी कि माँ किसी महिमा किसी जानी शेयर कर मंदिर ओडिशा राजधानी ठारू 10 किलोमीटर दूर में अवस्थित भारकवी नदी तट देश में हीरापुर ग्रामर दक्षिण पूर्व दिगरे अवस्थित अटे। 64 जोगिनी मंदिर ओडिशार भुवनेश्वर स्थित हीरापुर गाँव में एक पुरातन जोगिनी पीठ बा तंत्र पीठ स्थानीय अंचल यह महामाया मंदिर नाम जनाशुना तंत्र संस्कृति रे जोगिनी मानकर संपर्क रे विशेष भूमिका अंतर्निहित अछि। तेणु हीरापुर 64 जोगिनी पीठ को तंत्र पीठ बोली कहुए। यही मंदिर 1953 मसीहा ओडिशा राज्य संग्रहालयर मुख्य और प्रत्नतत्वविद केदारनाथ महापात्र द्वारा लोकलोचन को आसीतिला। यही देउलर उपरिभाग खोला मंदिर केन्द्रस्थल अष्टकोणी विशाल शिवलिंग अछि। देउल मध्यभागर परवर्ती समय एक चंडी मंदिर मंडप स्थापित अछि। एथिरे 4टी शिव और जोगिनी प्रतिमा स्थापित अछि। गढ़ावर किसी तंत्रपीठ छात ना आउ शिव आउ शक्ति की नहीं कि तंत्र पूजा कर किंवदंती किछि तो थिबो माने स्थापना हवार भूम वंशधर भूम राजा करथिले तांको स्त्री को ना थला हीरा देई से तांको अनुसार हीरापुर हिची जेतले कहंतु कला पहाड़ आसिला जो भांगिला मुकुंद देव स्त्री नाला हीरा देइतला से जेतले आसिला कला मुकुंद देव को रानी हीरा पड़िथिले सुवर्णचारी सेई गोटा को जेतले देले से मना कला कहला ना ना मु आसी माने भांगी आंकर माँ जने अच्छी बुढ़ी ठाकुरानी जमुना कूद अच्छी सेठी से जो कलापाड़ आसला जे तू ये बसीता मुझे रामचंडी कला भला रामचंडी भल कलापाड़ को द्वारा से भला पानी आनी गला सेमती माँ जने अच्छी बुढ़ी ठाकुरानी जमुना कूद अच्छी सी से तू ये बसीता पाखे ये बसीता मुझे आसे सी जमुना गाधे रही से पानी भर अच्छे सी पूजा पाँच बाबू जाती पूजा करें से पूजा होती ये सब भांगी गला माँ भग्न नुह माँ को जो माँ आसले भितर पलैले मन को हाथ हाँ ये मंदिर केबे तयारी सेटा नवम शताब्दी हां सेटा नवम शताब्दी हां भगवती घोरी कुटुंबिनी भूरि जय जय हे महिषाई तब वंशिनी रासरत जय हे महिषासुरमादिनी कपादिनी शैलसुते। ख्रीष्टीय सप्तम और अष्टम शताब्दी रे भौम्य वंशीय शांता नामक जड़े राजा एठारे राजती करुले। तांकर हीरावती नामक जड़े पाटराणी थिला। राणीकर नाम अनुसार यही ग्रामर नाम हीरापुर होइअछि बोली किंवदंती कुहे एवं सेही राणी हीरावतींकर प्रत्यक्ष तत्वावधान 64 जोगिनी पीठ स्थापित होइथिला।
ଏହା ଏକ ଶକ୍ତିପୀଠ ହୋଇଥିବାରୁ ବହୁ ସ୍ଥାନରୁ ତନ୍ତ୍ର ସାଧକମାନେ ତନ୍ତ୍ର ସାଧନା କରିବାକୁ ଏଠାରେ ଓଡ଼ିଶାରେ ଦୁଇ ଜାଗା ଅଛି, ଗୋଟେ ରାଣୀପୁର ଝରିଆ ବଲାଙ୍ଗୀର ଭୁବନେଶ୍ୱର 400 କିଲୋମିଟର, ଜବଲପୁରରେ ଦୁଇ ଜାଗା ଅଛି। ଇଏ ଗାଁ ନାଁ ହେଲା ହୀରାପୁର। ଏସବୁ 64 ଯୋଗିନୀ ଅଛି। ଏ ଯେଉଁ 3 ଜାଗା ଅଛନ୍ତି କେଉଁଠି ପୂଜା ହେଉନାହାନ୍ତି, ଏଠି କିନ୍ତୁ ପୂଜା ହେଉଛନ୍ତି। ମାଙ୍କର ମେନ୍ ପୂଜା ଦଶହରା, ବାସନ୍ତୀ ପୂଜା, ସବୁ ଦଶହରା 16 ଦିନ 16 ପ୍ରକାର ଭୋଗ ହୁଏ। ନବରାତ୍ରି ହୁଏ 9 ଦିନ। ମେନ୍ ନବରାତ୍ରି ଯେଉଁ ଅଷ୍ଟମୀ, ଦଶହରା ଅଷ୍ଟମୀ, ନବରାତ୍ରି ଅଷ୍ଟମୀ, ମାଙ୍କର ପୋଡ଼ା ମାଛ ବଳି। ଯୋଗିନୀ 64 ଯୋଗିନୀ ସବୁ ପାର୍ବତୀଙ୍କର 64 ରୂପ। ଇଏ ନବମ ଶତାବ୍ଦୀର ଏ ଦେବୀଙ୍କି ତନ୍ତ୍ର ପୂଜାରେ ପୂଜା କରାଯାଉଥିଲା। ଏଥିପାଇଁ ମାଙ୍କର 3 ପ୍ରକାର ପୂଜା ହେଉଛି, ତନ୍ତ୍ର, ମନ୍ତ୍ର, ଯନ୍ତ୍ର। କିନ୍ତୁ ଆଗରୁ ଯେଉଁ ସାଧନା କରୁଥିଲେ ଆସିକି ତାନ୍ତ୍ରିକ ମାନେ, ସେଇଟା ବନ୍ଦ ହେଇଯାଇଛି। ୟା ଭିତରେ ଗ୍ରହ ଚଳନ ହୁଏନି। ଗ୍ରହମାନଙ୍କର ଇଷ୍ଟ ଦେବୀ ସେ ହେଉଛନ୍ତି ଛିନ୍ନମସ୍ତା ରାହୁଙ୍କର, ଉଗ୍ରତାରା ହେଲା ବୃହସ୍ପତିଙ୍କର, ଧୂମାବତୀଙ୍କର କେତୁଙ୍କର, ଏମିତି ସବୁ ଦେବୀ, ରୁଦ୍ରକାଳୀ ଶନିଙ୍କର, ଏମିତି ସବୁ ଅଛି। 10 ମହାବିଦ୍ୟା ବି ଅଛନ୍ତି ଆ ଭିତରେ ଆପଣଙ୍କର ଗ୍ରହ ଯେଉଁ ଥବ, ତା ଭିତରକୁ ଆସିଲେ ଗ୍ରହ ଚଳନ ହୁଏନି, ଗ୍ରହମାନେ ପଶିପାରିବେନି, ଆପଣ କ୍ଷତି କରିପାରିବେନି। ତନ୍ତ୍ର ହେଇଥିବ ଆପଣଙ୍କୁ ତା ଭିତରେ ଛାଡ଼ିକି ପଡ଼ିବ। ଆଉ ଯୋଗ୍ନି ଉପାସନା କରେ। ତନ୍ତ୍ର କହିଲେ ନିଜର ଏନର୍ଜି। ମନ୍ତ୍ର କ'ଣ? ତନ୍ତ୍ର 2 ପ୍ରକାର ଅଛି, ଗୋଟେ ବଳି ଆଉ ଗୋଟେ ତନ୍ତ୍ର ହେଲା ଯେମିତି ରାମକୃଷ୍ଣ ପରମହଂସ ଇଏ ଯେଉଁ ତା ଗାୟତ୍ରୀ ମନ୍ତ୍ର, ତାର ମନ୍ତ୍ର ଅଛି, ପାଠ କଲେ ଦେବୀ ଆସିବେ। ସେଇଟା ମନ୍ତ୍ର, ଏଇଟା ତନ୍ତ୍ର। ତନ୍ତ୍ର ମନ୍ତ୍ର ଯନ୍ତ୍ର 3 ଯାକ ମିଶିଲେ ହିଁ ତନ୍ତ୍ର ପୂଜା ହବ। ଗୋଟେ ପୂଜାରେ ତନ୍ତ୍ର କରାଯିବନି। ଏ ସମସ୍ତଙ୍କର ନାଁ, ଯେଉଁମାନଙ୍କର ନାଁ ଅଛି ତାଙ୍କ ନାଁ ଚଣ୍ଡିକା ଶବବାହନ, ତାରା ଶବବାହନ, ନର୍ମଦା ହାତୀ ଉପରେ ରକ୍ତପାତ୍ର ଧରିଛନ୍ତି, ଯମୁନା କଶ୍ୟପ ଉପରେ, ମାନନ୍ଦା ପଦ୍ମଫୁଲ ଉପରେ, ବିରୂପା ତରଙ୍ଗ ଉପରେ, ଗୌରୀ ଗୋଧି ଉପରେ, ଇନ୍ଦ୍ରାଣୀ ହାତୀ ଉପରେ, ବରାଇ ମଇଁଷି ଉପରେ, ପଦ୍ମାବତୀ ସାପ ଉପରେ। ଆଉ ସମସ୍ତଙ୍କର ବାହନ ହେୟାର ଷ୍ଟାଇଲ ଅଛି 64 ପ୍ରକାର। କେଶବିନାଶ, ଓଷ୍ଠକ୍ଳୀବା ଓଟ ଉପରେ, ବୈଷ୍ଣବୀ ପେଚା ଉପରେ, ପଞ୍ଚବରାଇ ଘୁଷୁରୀ ଉପରେ, ବାଦ୍ୟରୂପୀ ବାଜା ଉପରେ, ଚର୍ଚ୍ଚିକା ଅସୁର ଉପରେ, ବେତାଳି ମାଛ ଉପରେ, ଛିନ୍ନମସ୍ତା ଯାହାକୁ ଆପଣ କହିଲେ ରାହୁ ଦଶା ପଡ଼ିଲେ ୟାଙ୍କୁ ପୂଜା କରନ୍ତି, ବିନ୍ଧବାସିନୀ ପର୍ବତ ଉପରେ, ମାତଙ୍ଗୀ ବେଙ୍ଗ ଉପରେ, ଘଟବାରୀ ସିଂହ ହାତୀ ଧରିଛନ୍ତି, କାକରାଳି କୁକୁର ଉପରେ, ସରସ୍ୱତୀ ଫୁଲ ସାପ ଉପରେ, ଜଳକାମିନୀ ତରଙ୍ଗ ଉପରେ, କୁବେରୀ ସପ୍ତଭଣ୍ଡାର ଉପରେ, ଭଣ୍ଡୁକି ଭଲିଭଳିଆ ମୁହଁ, ନରସିଂହ ନୃସିଂହର ନରସିଂହୀ ଫୁଲ ଉପରେ, ବିରଜା ପଦ୍ମଫୁଲ ଉପରେ, ବିକଟ ନାଇନା ଭାଙ୍ଗି ଯାଇଛି, ମହାଲକ୍ଷ୍ମୀ ପଦ୍ମଫୁଲ ଉପରେ, କୁମାରୀ ମୟୂର ଉପରେ, ମୁଖ୍ୟ ଦେବୀ ହେଲେ ମହାମାୟା, 10 ଭୁଜା ପଦ୍ମଫୁଲ ଉପରେ। ମହାଲକ୍ଷ୍ମୀଙ୍କୁ ବି ଆମ ତନ୍ତ୍ର ସାଧନରେ ପୂଜା କରାଯାଏ। ଏଠି ରତି କାମଦେବଙ୍କ ଉପରେ, କର୍କଟି କଙ୍କଡା ଉପରେ, ସର୍ପାଶା ଭାଙ୍ଗି ଯାଇଛି, ଦୋସା ଷ୍ଟୁଲ ଉପରେ, ଅଘରା ମେଣ୍ଢା ଉପରେ, ରୁଦ୍ରକାଳୀ ଯାହାକୁ କହିଲି ଶନି ଦଶା ପଡ଼ିଲେ ତାଙ୍କୁ ପୂଜା କରେ ରୁଦ୍ରକାଳୀ। ଏଠି ଗଣେଶ ଦେଖନ୍ତୁ ନାରୀ ରୂପରେ, ଗଣେଶ ଆନି ବିନାୟକୀ ଗଜାନନୀ ବକ୍ରତୁଣ୍ଡୀ। ଯୋଗିନୀ ତନ୍ତ୍ର ମିଳିବ, ଆଉ କୋଉଠି ମିଳିବନି ଗଣେଶ ନାରୀ ରୂପ। ବାହନ ହେଲା ଗଧ ବାହନ, ବିନ୍ଧବାସିନୀ ମୂଷା ଉପରେ, ବୀରକୁମାରୀ କଙ୍କଡା ବିଛା ଉପରେ, ଅମ୍ବିକା ଭୂଷବ ଉପରେ, ଶିବାନୀ ନେଉଳ ଉପରେ, କାମାକ୍ଷା ଆସାମର ଯେଉଁ କାମାକ୍ଷା ଦେବୀ କୁକୁଡ଼ା ଉପରେ, ଚନ୍ଦ୍ରକାନ୍ତି ସିଂହ ଉପରେ, ବୁଦ୍ଧ ହେୟାର ଷ୍ଟାଇଲ, ତୃତୀୟ ଚନ୍ଦ୍ରଲୋଡ଼ା ଉପରେ, କାଳୀ ଶିବଙ୍କ ଉପରେ, ନାରାୟଣୀ ଫୁଲ ଉପରେ, ଉମା କଳସ ଉପରେ, ସମୁଦ୍ରୀ ଶଙ୍ଖ ଉପରେ, ବ୍ରାହ୍ମଣୀ ପୁସ୍ତକ ଉପରେ, ଜ୍ୱାଳାମୁଖୀ ଖଟ ଉପରେ, ଅଗ୍ନିଉଦିକ ମେଣ୍ଢା ଉପରେ, ଆଦିତି ଶୁଆ ଉପରେ, ବଗଳାମୁଖୀ। ଯିଏ ଏ ବଗଳାମୁଖୀ ଯିଏ ପୂଜା କରିବ, ଯିଏ ଶତ୍ରୁ ଥିବେ ଆଙ୍କୁ ପୂଜା କଲେ ମିତ୍ର ହେଇଯିବ। ତା ମୂଳ ମନ୍ତ୍ର ଅଛି ସ୍ୱାହା ଚମରିକ ଉପରେ, ଚାମୁଣ୍ଡା ନରକଙ୍କଳ ରୂପ ସିଂହ ଧରିଛନ୍ତି। ଯେଉଁ ନବରାତ୍ରି ଏଇ ଚାମୁଣ୍ଡାଙ୍କୁ ପୂଜା କରାଯାଏ। ମାରୁତି ହରିଣ ଉପରେ, ଗଙ୍ଗା ମକର ଉପରେ, ଧୂମାବତୀ ବତକ ଉପରେ, ଯେଉଁ ରାହୁଙ୍କର କେତୁଙ୍କର କହିଲି ଇଷ୍ଟ ଦେବୀ ଧୂମାବତୀ, ଗାନ୍ଧାରୀ ଗଧ ଉପରେ, ଗୋଲି ହେଲେ 60। 4ଟା ଭୈରବ ଅଛନ୍ତି ଏଠି ଦେଖନ୍ତୁ, ତାଙ୍କର କାଳ ଭୈରବ, ଇଏ ହେଲେ 1 ପାଦ ଭୈରବ, ଗୋଟିଏ ଗୋଡ଼। ଏ ଶିବଙ୍କର 4ଟା ରୂପ,
ଭୈରବ ଯେ ଆମର ଶିବଙ୍କର ଭକ୍ତ ଜଣେ ଥିଲେ ନା ଶିବଙ୍କର ଶିବଙ୍କର ରୂପ ଇଏ ଭୈରବ କହିଲେ ଶିବଙ୍କର ରୁଦ୍ର ଅବତାର ଯୋଗିନୀ ମାନଙ୍କୁ ଶାନ୍ତ କରିବା ପାଇଁ ଭୈରବ ମାନେ ଅଛନ୍ତି। ଏକ ପାଦ